ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆପଣ ସମସ୍ତେ ଜାଣିଛନ୍ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ହେଲା ଆମର ସମ୍ବଲପୁରିଆମାନଙ୍କର ନୂଆଖାଇ। ଇ ଦିନ ସମ୍ବଲେଇମାନେ ଆମର ଭୋଗ ଲାଗ୍ସି, ସେ ଭୋଗ ଆଣିକିରି ଆମେ ସମସ୍ତେ ଘରେ ବଡ଼ ସାନ ଭାଇ ବହେନ ସବୁ ମିଶିକିରି ସେ ଭୋଗକେ ଖାଇସୁଁ ଏବଂ ବଡ଼ମାନଙ୍କୁ ଜୁହାର କରସୁଁ, ତାଙ୍କୁ ଆଶୀର୍ବାଦ ଦେସୁଁ, ଛୋଟମାନଙ୍କୁ ଆଶୀର୍ବାଦ ଦେସୁଁ। ତ ଏ ପବିତ୍ର ଦିବସରେ ଆଜି ମୁଁ ସାରା ଓଡ଼ିଶାବାସୀର ମଙ୍ଗଳମୟ ହେଉ ଆଗାମୀ ଦିନରେ, ତା ସହିତ ମୁଁ ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀ ଦେବୀଙ୍କୁ ପ୍ରାର୍ଥନା କରୁଛେ, ନମସ୍କାର କରୁଛେ ଯେ ମୋର ସମ୍ବଲପୁର ପଶ୍ଚିମ ଓଡ଼ିଶାର ଯେତେ ଲୋକ ଅଛନ୍ ସକର ପରିବାର ଆଗାମୀ ଭବିଷ୍ୟତରେ ସୁଖମୟ ହେଉ।